ଛତିଶଗଡ଼ର ପୁଣି ଦାଦାଗିରି। ବର୍ତ୍ତମାନ କଲାମା ବ୍ୟାରେଜ୍ର 20 ଗେଟ୍କୁ ବନ୍ଦ କରିଦେଇଛି ଛତିଶଗଡ଼, ଯାହାର ପ୍ରଭାବରେ ହୀରାକୁଦରେ ଜଳପତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିବା କହିଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ଏପରି ହେଲେ ଆଗକୁ ଶକ୍ତି ଉତ୍ପାଦନ ଏବଂ ଜଳସେଚନ ପ୍ରଭାବିତ ହୋଇପାରେ। ଅକ୍ଟୋବର 1 ତାରିଖ ସୁଦ୍ଧା ହୀରାକୁଦରେ ଜଳସ୍ତର 630 ଫୁଟ ରହିବା କଥା, କିନ୍ତୁ ଏବେ ଅଛି 628.39 ଫୁଟ। ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ଥିବା କଲମା ମିରୋନି ବ୍ୟାରେଜ୍ର ଗେଟ୍ ବନ୍ଦ କରିବା ଆରମ୍ଭ କରିଥିବାରୁ ତା'ର ପ୍ରଭାବ ପଡ଼ିଛି। ଗତମାସ 30 ତାରିଖରେ ଛତିଶଗଡ଼ର 6 ବ୍ୟାରେଜ୍ ବୁଲି ଆସିବା ପରେ ଏହି ସୂଚନା ଦେଇଛନ୍ତି ଖୋଦ୍ ହୀରାକୁଦ ଅପରବେସିନ୍ ମୁଖ୍ୟ ଯନ୍ତ୍ରୀ। କଲମା ବ୍ୟାରେଜ୍ର 66 ଗେଟ୍ରୁ 20 ଗେଟ୍ ବନ୍ଦ କଲାଣି ଛତିଶଗଡ଼। ମିରୋନିର 81 ଗେଟ୍ରୁ ମାତ୍ର 6 ଗେଟ୍ ପରେ ପାଣି ଆସୁଛି। ବସନ୍ତପୁର ବ୍ୟାରେଜ୍ର 8 ଗେଟ୍ ଓ ସମୁଡ଼ା ବ୍ୟାରେଜ୍ର 45 ଗେଟ୍କୁ ବନ୍ଦ କରିଛି ଛତିଶଗଡ଼। ଜଳବିଦ୍ୟୁତ ଉତ୍ପାଦନ ପାଇଁ ପ୍ରତି ସେକେଣ୍ଡରେ 16,000 ଘନଫୁଟ ଜଳ ଛଡ଼ାଯାଉଛି, ଅଥଚ ହୀରାକୁଦକୁ ମିଳୁଛି ମାତ୍ର 12,000 ଘନଫୁଟ ଜଳ। ଏପରି ଜାରି ରହିଲେ ଆଗକୁ ଜଳସଙ୍କଟ ଦେଖାଦେବ। ହୀରାକୁଦ ଉପରମୁଣ୍ଡରେ ଥିବା 6 ଯାକ ବ୍ୟାରେଜ୍କୁ ମୁଁ ଇନ୍ସପେକ୍ସନରେ ଯାଇଥିଲି। ସମୁଦାୟ 81 ଗେଟ୍ରୁ ସେମାନେ 6 ଗେଟ୍ କେବଳ ଖୋଲା ରଖିଛନ୍ତି, ଅନ୍ୟ ସବୁ ବନ୍ଦ ରଖିଛନ୍ତି। ସେମିତି ବସନ୍ତପୁରରେ 8 ଗେଟ୍ ଖୋଲା ରଖିଛନ୍ତି, ଆଉ ଅନ୍ୟ ସବୁ ବନ୍ଦ ରଖିଛନ୍ତି। ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ବିଜେପିର 2-ଦିନିଆ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ପ୍ରଥମ ଦିନରେ ଅନୁଷ୍ଠିତ ହେବ ପଦାଧିକାରୀ ବୈଠକ ଏବଂ ଦ୍ୱିତୀୟ ଦିନରେ ହେବ ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ବିଜେପିର ସୂଚନା ଅନୁସାରେ ପ୍ରଥମ ଦିନର ପଦାଧିକାରୀ ବୈଠକରେ ଦଳର ବରିଷ୍ଠ ପଦାଧିକାରୀ, ବରିଷ୍ଠ ଦଳୀୟ ନେତୃମଣ୍ଡଳୀ ଏବଂ କୋର୍ ଟିମ୍ର ସଦସ୍ୟମାନେ ସାମିଲ ହେବେ। ଦ୍ୱିତୀୟ ଦିନ ପୂର୍ବାହ୍ନ 10:30 ହୋଟେଲ ଫଲହାଇଟ୍ସରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ଆଗାମୀ 6 ପାଇଁ ରାଜ୍ୟ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବା ସହିତ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଦଳର ସାଂଗଠନିକ ପ୍ରସ୍ତୁତିକୁ ନେଇ ହେବ ବିଚାର ବିମର୍ଶ। ବିଜେଡି କହିଛି ଏହା ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର, ଏଭଳି ବୈଠକ ରାଜ୍ୟରେ ବିଜେଡିକୁ କୌଣସି ପ୍ରଭାବ ପ୍ରଭାବିତ କରିପାରିବ ନାହିଁ। ପ୍ରଥମ ଦିନ ଅପରାହ୍ନରେ ପ୍ରଦେଶର ପଦାଧିକାରୀ, ବରିଷ୍ଠ ନେତୃମଣ୍ଡଳୀ, କୋର୍ ଟିମ୍ର ସଦସ୍ୟମାନଙ୍କୁ ନେଇକରି ବୈଠକ ବା ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ କରାଯିବ ଏବଂ 7 ଦିନ ସକାଳ 10:30 ଆମର ରାଜନୈତିକ ଚିଠା ପ୍ରସ୍ତାବ ଉପସ୍ଥାପିତ ହେବ। ସାଧାରଣ ଭାବରେ ଲୋକଙ୍କର ଯେଉଁ ପରିବର୍ତ୍ତନର ଏକ ମାନସିକତା ହୋଇଛି ତାକୁ କିଭଳି ଭାବରେ ଶାଣିତ କରାଯିବ, କେନ୍ଦ୍ର ରାଜ୍ୟ ଉଭୟ ନିର୍ବାଚନ ଏକା ସାଙ୍ଗରେ ହେଉଛି, ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ସରକାର କରିବାକୁ ଯାଉଛି, ତାର ସମସ୍ତ ଖସଡ଼ା ଏହି କାର୍ଯ୍ୟକାରିଣୀରେ ତିଆରି ହେବ ଏବଂ ଆଗାମୀ 6 ଭିତରେ ତାକୁ କାର୍ଯ୍ୟକାରୀ କରାଯିବ। କୌଣସି ପ୍ରଭାବ ନାହିଁ ରାଜ୍ୟ ଉପରେ। ଆପଣ ଯଦି ଦେଖିବେ ଏଠି ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାବାସୀଙ୍କ ପ୍ରତି ସେଥିପାଇଁ ସେ କାମ କରୁଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ସେ ଜାଗା ବନେଇ ଦେଇଛନ୍ତି। ତେଣୁ ଯିଏ ମିଟିଂ କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଏଇ ଯେଉଁ ଆସନ୍ତା ନିର୍ବାଚନ ଉପରେ ହେଉ ବା ଓଡ଼ିଶାବାସୀଙ୍କ ଉପରେ ହେଉ। ଏ ସମ୍ପର୍କରେ ଅଧିକ ଖବର ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ସନ ମୁଡ଼ରେ ବିଜେପି, କାରଣ ପୁରୀରେ ମହିଳା ସମାବେଶ, ବର୍ତ୍ତମାନ ମୋଦି ମଧ୍ୟ ଆସିଛନ୍ତି, ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱରରେ ଆୟୋଜିତ ହେଉଛି ହେବାକୁ ଯାଉଛି ରାଜ୍ୟ ବିଜେପିର 2-ଦିନିଆ କାର୍ଯ୍ୟକାରିଣୀ, ଏହି 2-ଦିନିଆ କାର୍ଯ୍ୟକାରିଣୀ କେତେ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ ଲକ୍ଷ୍ମୀ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କାରଣ ଏଟା ହେଉଛି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାରେ ଏହା ସହାୟକ ହେବ। ଯେମିତି ଆମକୁ ଗତକାଲି କିଛି ନେତାମାନେ ସୂଚନା ଦେଉଥିଲେ, ସାଧାରଣ ନିର୍ବାଚନରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ କିଭଳି ଲୋକଙ୍କ ପାଖରେ ବା ଭୋଟରଙ୍କ ପାଖରେ ପହଞ୍ଚା ଯାଇପାରିବ, ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, କ'ଣ କ'ଣ ରହିଛି ପ୍ରତିବନ୍ଧକତାକୁ କିଭଳି ଦୂର କରାଯାଇପାରିବ, ଏସବୁ ପ୍ରସଙ୍ଗ ବିସ୍ତୃତ ଭାବରେ ଆଲୋଚନା ହେବ। ଯେଭଳି ସୂଚନା ଦେଉଥିଲେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଆଜି ହେଉଛି ପଦାଧିକାରୀ ବୈଠକ ଅପରାହ୍ନରେ ଆରମ୍ଭ ହେବ ଏବଂ ଏ ପଦାଧିକାରୀ ବୈଠକ ସମ୍ପୂର୍ଣ୍ଣ ଭାବରେ କବାଟ କିଳା ବୈଠକ, ଅର୍ଥାତ୍ ଏଥିରେ କେବଳ ପଦାଧିକାରୀମାନେ ଉପସ୍ଥିତ ରହିବେ, କୌଣସି ଗଣମାଧ୍ୟମର ପ୍ରତିନିଧିଙ୍କୁ ଏଥିରେ ସାମିଲ ହେବାକୁ ସୁଯୋଗ ଦିଆଯିବ ନାହିଁ। ଏଥିରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ, କ'ଣ କ'ଣ ରହିବ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହେବ ଏବଂ ଆସନ୍ତାକାଲି
ପୂର୍ବାହ୍ନ 10:30 ସ୍ମୃତି ଇରାନୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଜ୍ୟ କାର୍ଯ୍ୟକାରିଣୀକୁ, ଯାହାକୁ ମଧ୍ୟ ଗଣମାଧ୍ୟମକୁ ବାରଣ କରାଯାଇଛି, କେବଳ ସୂଚନା ଦିଆଯିବ ଏବଂ ଗଣମାଧ୍ୟମକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ମୋଟାମୋଟି ଭାବରେ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ କାର୍ଯ୍ୟକାରିଣୀ ରାଜ୍ୟ କାର୍ଯ୍ୟକାରିଣୀ, ତେଣୁ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରିସାରିଛି। ମହିଳା ସମାବେଶଠାରୁ ଆରମ୍ଭ କରି ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏବଂ ବାରମ୍ବାର ଅମିତ ଶାହଙ୍କ ଗସ୍ତ, ଏସବୁ ପ୍ରସଙ୍ଗକୁ ଦୃଷ୍ଟିରେ ରଖିଲେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟକାରିଣୀ। ମନୋଜ, କହିପାରିବା ଯେ ବିଜେପି ଗୋଟିଏ ଷ୍ଟ୍ରାଟେଜି ଆପଣାଉଛି କିଭଳି ଭାବରେ 2019 ନିର୍ବାଚନ ବୈତରଣୀ ପାର ହେବ, ତେବେ ବର୍ତ୍ତମାନ ଯେଉଁ କାର୍ଯ୍ୟକାରିଣୀ ବର୍ତ୍ତମାନ ହେବ, ଗୁପ୍ତ ଦ୍ୱାରା ବୈଠକ ହେବ 2 ଦିନ ଧରି, ସେଥିରେ କେଉଁ କେଉଁ ମାନେ ଯୋଗ ଦେବେ, କେଉଁ କେଉଁ ମାନେ ଆକର୍ଷଣ ରହିବେ? ଦେଖନ୍ତୁ, ପ୍ରଥମ ପ୍ରାଥମିକତା ରହିଛି ଏ ବୈଠକ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି, ଏଥିରେ ଦଳୀୟ ସଂଗଠନକୁ ପ୍ରାଥମିକତା ଦିଆଯିବ। ଭୋଟର ମାନଙ୍କୁ କିଭଳି ଦଳ ପ୍ରତି ଆକୃଷ୍ଟ କରାଯାଇପାରିବ, ଦଳୀୟ କାର୍ଯ୍ୟକ୍ରମ ପ୍ରତି କିଭଳି ସାମିଲ କରାଯାଇପାରିବ, ଏବଂ କଣ ଯୋଉ ଟାସ୍କ ପୂର୍ବରୁ ଦେଇଥିଲେ ଅମିତ ଶାହା ସେଟା କାର୍ଯ୍ୟକାରୀ ହେଇପାରିଛି ନା ନାହିଁ, କାରଣ ବିଭିନ୍ନ ସମୟରେ ହୁଏତ ଆସିପାରନ୍ତି ଅମିତ ଶାହା ତାର ତର୍ଜମା କରିବା ପାଇଁ, ସେସବୁ ତର୍ଜମାକୁ ଆଦରେ ପ୍ରାଥମିକତା ଦିଆଯିବ। ଏବଂ ଏଥିରେ ଯୋଗ ଦେଉଛନ୍ତି ସ୍ମୃତି ଇରାନୀଙ୍କ ସହିତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯୋଗ ଦେଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ଜୁଏଲ ଓରାମ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ବିଧାୟକ ଦଳର ନେତା ରହିବେ କନକ ବର୍ଦ୍ଧନ ସିଂ, ଏଭଳି ବହୁତ ବରିଷ୍ଠ ବ୍ୟକ୍ତିତ୍ୱ ବା ନେତୃତ୍ୱ ଉପସ୍ଥିତ ରହିବେ ଏବଂ ସ୍ଥିତି ସେମାନେ ଅନୁଧ୍ୟାନ କରିବେ, କାରଣ କଣ ରହିଛି ରାଜ୍ୟରେ ବିଜେଡି ବା ଶାସକ ଦଳର ଶକ୍ତି ରହିଛି ଏବଂ ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ତାକୁ ଖଣ୍ଡନ କରିହେବ, ଏବଂ କୋଉ ଷ୍ଟ୍ରାଟେଜି ଆପଣ ଯିବ ମିଶନ 120 ଆକୁ କିଭଳି ଭାବରେ ଆପଣ ଯାଇପାରିବ, ଏହାକୁ ହିଁ ଦିଆଯିବ ପ୍ରାଥମିକତା। 120+ ମିଶନ କେମିତି କାର୍ଯ୍ୟକାରୀ ହେଇପାରିବ ସେ ନେଇ ବର୍ତ୍ତମାନ ବିଜେପି ଆକ୍ସନ ମୁଡ୍ରେ ରହିଛି। ଧନ୍ୟବାଦ ମନୋଜ, ଅଧିକ ଖବର ପାଇଁ ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀ। ଏହି କାର୍ଯ୍ୟକାରିଣୀରେ ବର୍ତ୍ତମାନ 2019 ସାଧାରଣ ନିର୍ବାଚନ ପାଇଁ କିଭଳି ଏଜେଣ୍ଡା ପ୍ରସ୍ତୁତ କରିବ ସେ ନେଇ ଆଲୋଚନା କରିବ ରାଜ୍ୟ ବିଜେପି।